1947 ଅଗଷ୍ଟ 15 ଭାରତ ସ୍ୱାଧୀନ ହେବାର ପରେ ପୁରୀ ଗଜପତି ମହାରାଜାଙ୍କର ବ୍ୟତୀତ ସବୁ ରାଜା ମହାରାଜା ଆଉ ଜମିଦାର ପଦବୀକେ ଅଲଗା କରି ଦିଆଯାଇଥିଲା। କିନ୍ତୁ ଆଜ ଭି ଗଡ଼ଜାତ ଅଞ୍ଚଳନେ ଲୋକମାନଙ୍କର ରାଜା ମହାରାଜାମାନଙ୍କ ଲାଗି ଅଟୁଟ ସ୍ନେହ ଆଉ ଶ୍ରଦ୍ଧା ଅଛେ। ଭାରତୀୟ ଗଡ଼ଜାତ ଅଞ୍ଚଳନେ ରାଜା ମହାରାଜ ଆଉ ଜମିଦାର ରୂପେ ଆଜ ଭି ଅଭିଷେକ ଥେବାର ନିଆରା ପରମ୍ପରା କେତେ ଜାଗାନେ ଦେଖବାରକେ ମିଲସି। ବଲାଙ୍ଗୀର ଜିଲ୍ଲାର ଲୁଇସିଂହାର ଜମିଦାର ଜୟକୃଷ୍ଣ ସିଂ ରାୟଙ୍କର ଲହଲୀଲା ସମ୍ବରଣ ପରେ ବୁଧବାର ତାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କର ନାତୁଣୀ ତଥା ତାଙ୍କର ବଡ଼ପୁଅ ସ୍ୱର୍ଗତ ତ୍ରୟମ୍କେଶ୍ୱର ସିଂ ରାୟଙ୍କର ବଡ଼ ଝି କୁମାରୀ ଅର୍ଚ୍ଚନା ସିଂ ରାୟ ଜମିଦାର ଭାବେ ଅଭିଷିକ୍ତା ହେଲେ, ଯିଏକି ଲୁଇସିଂହାର ପ୍ରଥମ ମହିଳା ଜମିଦାର ହେବେ। ମିଳିଥିବାର ତଥ୍ୟ ଅନୁସାରେ ଲୁଇସିଂହା ଜମିଦାର ପରିବାର ଛତିଶଗଡ଼ ରାଜ୍ୟର ରାୟଗଡ଼ ରାଜ ପରିବାର ବଂଶଧର। ଜମିଦାରଙ୍କର ପୂର୍ବଜ ପାଟନା ରାଜାଙ୍କର ସର୍ଦ୍ଦାର ଭାବେ କାମ କରୁଥିଲେ। ବଂଶାନୁକ୍ରମେ ପାଟନା ରାଜାଙ୍କର ଦ୍ୱାରା ଭାରପ୍ରାପ୍ତ ହେଇ ବିଭିନ୍ନ ସ୍ଥାନରେ ଗଡ଼ ସ୍ଥାପନ କରିଥିଲେ। କଣକା ଗଡ଼ରେ ଗଡ଼ ସ୍ଥାପନ କଲା ସମୟଥି ରାଜାଙ୍କର ସାଙ୍ଗେ ଯୁଦ୍ଧ ହେଇଥିଲା। କୌଣସି କାରଣରୁ ଉକ୍ତ ଜମିଦାର ପରିବାର ଲୁଇସିଂହା ଥାନା ପାଖେ ପତରଗଡ଼ରେ ଲୁଚି ରହିଥିଲେ। ଏହି ଘଟଣା ପରେ ପାଟନା ରାଜା ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ପରବର୍ତ୍ତୀ ସମୟଥି ଉକ୍ତ ଜମିଦାର ପରିବାରକେ ରାଜାଙ୍କର ଆଦେଶରେ ପଥରଗଡ଼ରୁ ଫିରେଇ ଆଣି ଲୁଇସିଂହାରେ ଅବସ୍ଥାପିତ କରାହେଇଥିଲା। ଲୁଇସିଂହାର ଇଷ୍ଟ ଦେବତା ତଥା ଜମିଦାରଙ୍କର ପୃଷ୍ଠପୋଷକତାରେ ଥିବାର ବଡ଼ଦେଓଙ୍କର ପୂଜାର୍ଚ୍ଚନାରେ ରାଜା ଠିକ ହେଇଯାଇଥିଲେ। ସେଦିନୁ ହିଁ ଲୁଇସିଂହାର ଦୁର୍ଗା ମଣ୍ଡପ ପାଖେ ରାଜବାଟୀରେ ରହି ଆସୁଛନ୍ ଜମିଦାର ପରିବାର। 2024 ଡିସେମ୍ବର 2ରେ 91 ବରଷ ବୟସରେ ଜମିଦାର ଜୟକୃଷ୍ଣ ସିଂ ରାୟଙ୍କର ମୃତ୍ୟୁ ହେଇଥିଲା। ଇତାର ପହିଲାରୁ ତାଙ୍କର ବଡ଼ପୁଅ ଆଉ ସାନପୁଅ ଦେହାନ୍ତ ହେଇ ସାରିଥିଲେ। ତେବେ ବଡ଼ପୁଅ ସ୍ୱର୍ଗତ ତ୍ରୟମ୍କେଶ୍ୱର ସିଂ ରାୟ ଓ ଅଗ୍ନେଶ୍ୱରୀ ସିଂ ରାୟଙ୍କର ବଡ଼ ଝି ଅର୍ଚ୍ଚନା ଦେବୀ 19ତମ ଜମିଦାର ଭାବେ ଅଭିଷିକ୍ତ ହେଲେ। ବୁଧବାର ଦିନ ପୌଷାଭିଷେକ ସମାରୋହରେ ରାଜ୍ୟ ତଥା ରାଜ୍ୟ ବାହାରର ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗୋଣ୍ଡ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ତାପରେ ଜନସାଧାରଣର ଉପସ୍ଥିତିନେ ଅର୍ଚ୍ଚନା ଦେବୀଙ୍କର ପାଗା ଭିଡ଼ି ପୌଷାଭିଷେକ କରାଗଲା। ତାପରେ ପ୍ରଥମ ମହିଳା ଜମିଦାର ନଗର ପରିକ୍ରମା କଲେ। ଆମର ବଲାଙ୍ଗୀର ଜିଲ୍ଲାର ପ୍ରେସିଡେଣ୍ଟ ଶ୍ୟାମ ସୁନ୍ଦର ଭୋଇ, ଗଣ୍ଡି ଧର୍ମର ଗବେଷକ ଭବାନୀ ଶଙ୍କର କାଲୁ, ଗଣ୍ଡୱାନା ସଂଗଠକର ବରିଷ୍ଠ ନେତା ସତ୍ୟନାରାୟଣ ଭୋଇ, ଝାରସୁଗୁଡ଼ାର ମାଧବ ସିଂ ନାୟକ ଏବଂ ହୁକୁମ ସିଂ ନାୟକ, ଝାରସୁଗୁଡ଼ା କୁଲାବିରାର ଜମିଦାର ମନ୍ନତ ନାରାୟଣ ସିଂ ଏବଂ ଗୋଣ୍ଡ ସମାଜର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏହି ଜାଗାରେ ଯୋଗ ଦେଇଥିଲେ।